ମୁଁ ନରେନ୍ଦ୍ର ପ୍ରସାଦ ବେହେରା, ଭଦ୍ରକ। ଦୀର୍ଘ 20 ବର୍ଷ ହେଲା ମୁଁ ଡାଇବେଟିସ୍ରେ ମୁଁ ପୀଡ଼ିତ ଥିଲି। ଏଇ ଫେସ୍ ଟ୍ରିଟମେଣ୍ଟ ଦେଖିକି, ଏଇ ଯେଉଁ ଆମର ନେଚରୋପାଥି ଚିକିତ୍ସା ହେଉଛି, ଭଞ୍ଜନଗର ପାଖରେ ଯେଉଁ ତନରଡ଼ା ଗୋ ସେବା ଆଶ୍ରମ ଅଛି, ସେଠି ସେକୁ ଦେଖିକିରି ମୁଁ ବିଭିନ୍ନ ଆଡ଼େ କଣ୍ଟାକ୍ଟ କଲି। ଆଗେ ପ୍ରଥମେ ବି ଅବିଶ୍ୱାସ କରୁଥିଲି। ତାପରେ ବିଭିନ୍ନ ଆଡ଼ୁ ବୁଝାବୁଝି କଲା ପରେ ମୋତେ ସାର୍ମାନଙ୍କର କଥା ଭଲ ଲାଗିଲା। ତେଣୁ ମୁଁ କ'ଣ କଲି ନା, ଏଇଠିକି ଆସିବା ପାଇଁ ମନେ ମନେ ସ୍ଥିର କଲି। ସ୍ଥିର କରିକିରି ମୁଁ ଆସିକି ଗତ 1 ତାରିଖ ଦିନ ଏଠି ପହଞ୍ଚିଲି। ଅନେକ ଅବିଶ୍ୱାସ ମନରେ ଥିଲା, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ 2 ତାରିଖ ଠାରୁ ମୋତେ ସାର୍ ଇନ୍ସୁଲିନ୍ ବନ୍ଦ କରିଦେଲେ। ମୋର ଇନ୍ସୁଲିନ୍ ରହୁଥିଲା, ଫାଷ୍ଟିଂ 180 ରହୁଥିଲା, 220 ରହୁଥିଲା ଖାଇସାରିବା ପରେ। ଆଜି 6 ତାରିଖ। ଆଜି ଆମେ ମୁଁ ଇନ୍ସୁଲିନ୍ ନେଉଥିଲି, ରାତିରେ ନେଉଥିଲି 26 ପଏଣ୍ଟ ଆଉ ଦିନରେ ନେଉଥିଲି 12 ପଏଣ୍ଟ। ଏତିକି ନେଲା ପରେ ବି ମୋର ଫାଷ୍ଟିଂ 180 ରହୁଥିଲା। କିନ୍ତୁ ଏଠି ଆସିବା ପରଠୁ ଇନ୍ସୁଲିନ୍ ତ ବନ୍ଦ ହେଇଗଲା। ଆଜିର ରିପୋର୍ଟ ମୁଁ କହୁଛି, ମୋର ଫାଷ୍ଟିଂ ହେଉଛି 118 ଆଉ 122 ହେଉଛି ମୋର ଖାଇସାରିବା ପର ପିପିବିଏସ୍ଟା। ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ଏତେ ଆନନ୍ଦ ଲାଗୁଛି, ଏତେ ଖୁସି ଲାଗୁଛି। ଆଉ ଏଠି ଯେଉଁ 6 ଦିନ ଆମେ କଟେଇଲୁ, ଏଠି ସାର୍ମାନଙ୍କର ବ୍ୟବହାର ଆଉ ଏ ଜାଗାର ପରିବେଶ ଏତେ ସୁନ୍ଦର, ଯାହାକୁ କି ମୁଁ ଆପଣଙ୍କୁ ଭାଷାରେ କହିପାରୁନି। ଆଉ ମୋର ପରିସ୍ରାରେ ବହୁତ ଫେଣ ଆସୁଥିଲା। ଆଉ ମୋର ସେ ଫେଣ ବି 2 ଦିନ ଟ୍ରିଟମେଣ୍ଟରେ ମୋର ଫେଣ କମିଗଲା ଆଜ୍ଞା। ଫୋମିଂ କେତେ ମାସ ହେଲା ହେଉଥିଲା? ଫୋମିଂ ମୋର 2 ମାସ ହେଲା ଫୋମିଂ ହେଉଥିଲା। ଯଦି କେଉଁମାନଙ୍କର ଏଇ ସବୁ ରୋଗରେ ପୀଡ଼ିତ ଅଛନ୍ତି, ଆପଣମାନେ କିଛି ଚିନ୍ତା ନ କରିକିରି ଆପଣ ଏଇ ଭଞ୍ଜନଗରର ଏ ସାର୍ଙ୍କ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଆସନ୍ତୁ, ଥରେ ବିଶ୍ୱାସ କରନ୍ତୁ ଏବଂ ଏଠିକି ଆସନ୍ତୁ, ଏଠିକାର ଚିକିତ୍ସା ନିଅନ୍ତୁ। ଏଠିକାର ଡାକ୍ତର ସାର୍ ଯେଉଁମାନେ ଅଛନ୍ତି, ଆଉ ଆମେ ବି ଏଠି ଢେର ସାରେ ଆସିକିରି ଏଠୁ ଆମେ ଟ୍ରିଟମେଣ୍ଟ ହେଇକି ଯାଉଛୁ ଆଉ ଇଏ କରିକିରି। ତେଣୁ ଆପଣମାନେ ୟାର ସୁଫଳ ପାଇବେ ଆଉ ସେତେବେଳେ ଚିନ୍ତା କରିବେ ଯେ ଆପଣ କେତେ ଅଳ୍ପ ପଇସାରେ ଆପଣ କେମିତି ସୁସ୍ଥ ହେଇକି ଯାଉଛନ୍ତି। ଏତିକି ନିବେଦନ, ଆପଣମାନେ ଆସନ୍ତୁ। ଜାଗାଟି ସମ୍ପୂର୍ଣ୍ଣ ଭାବରେ ନେଚରୋପାଥିରେ, ପ୍ରାକୃତିକ ଉପାୟରେ ଏଠି ରୋଗକୁ ଚିକିତ୍ସା କରାଯାଉଛି ଓ ଭଲ କରାଯାଉଛି। ଏଠିକାର ସାର୍ମାନଙ୍କର ଯେଉଁ ଉତ୍ସର୍ଗୀକୃତ ଭାବ, ଯେଉଁ ଆମମାନଙ୍କୁ ନିଜ ପରିବାର ଭଳି କରିକି ଗୋଟେ ପରିବାରରେ ଚଳିଲା ଭଳି ଏତେ ସୁନ୍ଦର ଲାଗୁଛି, ମୁଁ ତାକୁ ପ୍ରକାଶ କରିପାରୁନି। ଆଉ ଏଇଥିରେ ତ ଅଧା ରୋଗ କମିଯିବ। ତେଣୁ ଆପଣମାନେ କୌଣସି ଦ୍ୱନ୍ଦ୍ୱ ମନରେ ନ ରଖି ଆସନ୍ତୁ।